ସୁଧୀ ଶ୍ରୋତାବୃନ୍ଦ, ଆଜି ପାଇଁ ଗୋଟିଏ ସତ୍ୟ କାହାଣୀ ଉପରେ ଆଧାରିତ ଲେଖାଟିଏ ମୋର। କ'ଣ ଥିଲା, ଝିଅ ରାକ୍ଷୀ ନୂଆ ନୂଆ କଲେଜରେ +2 ସାଇନ୍ସରେ ଆଡ଼ମିସନ୍ ହୋଇଥାଏ, ଗଭର୍ଣ୍ଣମେଣ୍ଟ କଲେଜ। ତେଣୁ ଯେତେବେଳେ ଯେଉଁ ଫଙ୍କସନ୍ ସବୁ ହେବା କଥା ହେଉଥାଏ। କଲଚରାଲ୍ ଫଙ୍କସନ୍ରେ ଝିଅ ସବୁଥିରେ ଭାଗ ନେଇଥାଏ। ସବୁଦିନେ ଘରକୁ ଆସିଲା ବେଳେ ମୋତେ କୁଣ୍ଢାଇ ପକାଏ, "ମାମା, ଆଜି ମୁଁ ଓଡ଼ିଆ ଏସେରେ ଫାଷ୍ଟ, ଡିବେଟ୍ରେ ସେକେଣ୍ଡ, ସଙ୍ଗରେ ଫାଷ୍ଟ, ମେହେନ୍ଦୀରେ ଫାଷ୍ଟ, ଝୋଟିରେ ଫାଷ୍ଟ, ଇଂଲିଶ ଏସେରେ ଫାଷ୍ଟ, ସ୍ପିଚ୍ରେ ସେକେଣ୍ଡ।" ଏଇମିତି ପ୍ରତ୍ୟେକ ଦିନ କିଛି ନା କିଛି ସକ୍ସେସ୍ର ପସରା ନେଇ ମୋର ଖୁସିକୁ ବହୁଗୁଣିତ କରି ପକାଏ। ଆଉ ମୁଁ ଖୁସି ହୋଇଯାଉ ଯାଉ ପଚାରେ, "ମାମୁନ, ସେକେଣ୍ଡ କିଏ ହେଲା ବା ଥାର୍ଡ଼ କିଏ ହେଲା?" ସେ ସବୁବେଳେ ସେଇ ଗୋଟିଏ ନିର୍ଦ୍ଦିଷ୍ଟ ପିଲା କଥା କହେ, ସୁଜୟ, ସୁଜୟ ଆଉ ସୁଜୟ। "ଆରେ, ସତରେ ପିଲାଟା ବହୁତ ଜିନିୟସ୍ ଅଛି ତ। ମାନେ ତୁମେ ଦୁଇ ଜଣ କଲେଜଟାକୁ ପୁରା, ଓହୋ, ବହୁତ ଭଲ କଥା। ଚାଲୁ କମ୍ପିଟିସନ୍, ଦେଖିବା କିଏ ଚାମ୍ପିୟନ୍ ହେଉଛି।" ଯଥା ସମୟରେ ଆନୁଆଲ୍ ଫଙ୍କସନ୍ ବି ହେଲା ଆଉ ଝିଅ ଚାମ୍ପିୟନ୍ ବି ହେଲା। ସେ ବର୍ଷ କଲେଜରେ ଇଲେକ୍ସନ୍ ମାହୋଲ ଆରମ୍ଭ ହୋଇଯାଇଥିଲା। କ୍ଲାସ୍ ସବୁ ମାନ୍ଦା ମାନ୍ଦା ଚାଲିଥାଏ। ପିଲାମାନେ ବ୍ୟାନର ସବୁ ଟଙ୍ଗା ଟଙ୍ଗି କରୁଥାନ୍ତି। ଝିଅ ସବୁଦିନେ ଘରକୁ ଆସିଲେ ଆଗ କଲେଜରେ କ'ଣ ସବୁ ଘଟିଲା, କିଏ ଲେକ୍ଚର କ'ଣ ପଢ଼ାଇଲେ ଆଉ କେମିତି ପଢ଼ାଇଲେ, ସାଙ୍ଗସାଥି କ'ଣ କ'ଣ ସବୁ କଥା ହେଲେ, ସବୁ ଗୋଟି ଗୋଟି କରି ମୋ ଆଗରେ ନ ବଖାଣିଲେ ତାର କର୍ତ୍ତବ୍ୟରେ ବୋଧେ କୋଉଠି ନା କୋଉଠି ଅବହେଳା ରହିଯାଏ ନା କ'ଣ। ପିଲାଟି ବେଳରୁ ତାର ଏହା ଗୋଟିଏ ଅତ୍ୟନ୍ତ ଉନ୍ନତମାନର ଅଭ୍ୟାସ। ସ୍କୁଲ ହେଉ ବା କଲେଜ ଅଥବା ଭୋଜି, ସେ ଯୋଉଠୁ ବି ଫେରିଥାଉ ନା କାହିଁକି, ଆଗେ ମୋ ଉପରେ ମୋ ଆଗରେ ସମୂହ ଘଟଣାବଳୀ ନ ଗପିଲେ ତାକୁ ଶାନ୍ତି ମିଳେ ନାହିଁ। ହଠାତ୍ ଝିଅ ଦିନେ କଲେଜରୁ ଫେରି କହିଲା, "ମାମା, ଜାଣିଛ, ସୁଜୟ ଆଜି କଲେଜରେ ବ୍ୟାନର ଟଙ୍ଗାଉ ଟଙ୍ଗାଉ ଉପରୁ ପଡ଼ିଗଲା ଆଉ ତାର ମୁଣ୍ଡ ଫାଟିଯାଇ ବ୍ଲିଡ଼ିଂ ଭୀଷଣ ହେଲା। ଆମ୍ବୁଲାନ୍ସ ଆସି ତାକୁ କଲେଜରୁ ହସ୍ପିଟାଲ ନେଇଗଲା। ହସ୍ପିଟାଲ ପୁଣି ତାକୁ କଟକ ବଡ଼ ହସ୍ପିଟାଲକୁ ରେଫର କଲା। ମା, ଏବେ କ'ଣ ହେବ? ପରୀକ୍ଷା ପାଖେଇ ଆସିଲାଣି। ପିଲାଟାର ପାଠପଢ଼ା କେତେ ବ୍ୟାଘାତ ହେବ।" ମୋ ମନଟା ବି ଭୀଷଣ ଦୁଃଖ ହେଲା। ଯାହାହେଲେ ବି ସାଇନ୍ସ ପଢ଼ୁଥିବା ପିଲାଟା, ବାପା ମାଙ୍କର ଗୋଟିଏ ବୋଲି ପୁଅ। ହେ ଭଗବାନ, ପିଲାଟାକୁ ଟିକେ ସହାୟ ହୁଅ, ସେ ଶୀଘ୍ର ଆରୋଗ୍ୟ ହୋଇଯାଉ। ଏଇମିତି 2-4 ଦିନ କଟିଗଲା। ଝିଅ ହଠାତ୍ ଦିନେ ପହଞ୍ଚି ଯାଇ କଲେଜରୁ ଭୋ ଭୋ କିନା କାନ୍ଦି ଉଠିଲା ଆଉ ମୋତେ ଜାବୁଡ଼ି ଧରିଲା ବେଶ କିଛି ସମୟ। ମୁଁ ତାକୁ ଶାନ୍ତି କରାଇଲା ପରେ ସେ କହିଲା, "ମାମା, ଆଜି ସୁଜୟ ମରିଗଲା। ତାକୁ କେହି ବଞ୍ଚେଇ ପାରିଲେନି ମାମା। ଉପରଓଳି ସମବେତ ପିଲା ଗଲେ ଅନ୍ତିମ ଦର୍ଶନ ପାଇଁ। ଝିଅ ବି ଗଲା।" ସମବେତ ଶୋକାକୁଳ ପରିସ୍ଥିତି ଭିତରେ ଅନ୍ତିମ ବିଦାୟ ସାରି ଝିଅ କାନ୍ଦି କାନ୍ଦି ଘରକୁ ଫେରିଲା। ତାର କୋହ ବନ୍ଦ ହେଉନଥାଏ। ସେ ଧୀରେ ଧୀରେ ତୁନି ପଡ଼ି ଆସୁଥାଏ। ଏହି ସମୟରେ ଗୋଟିଏ ଅଭାବନୀୟ ପରିସ୍ଥିତି ଘଟିଲା। ଆଉଟସାଇଡ୍ ୱାସରୁମ୍ ପାଖରୁ ହଠାତ୍ ପାଣି ପଡ଼ିଲା ଭଳି ଲାଗିଲା। ଆମେ ସାଇଲେଣ୍ଟ ହୋଇ କାନ ଡେରି ଶୁଣିଲୁ। ସତରେ ବାହାର ପଟୁ ଜଣେ ଗୋଡ଼ ହାତ ଧୋଇଲା ଭଳି ଲାଗିଲା। କିଏ ବାହାର ପଟେ? କିଏ? ଟର୍ଚ୍ଚ ନେଇ ମା ଛୁଆ ସମସ୍ତେ ଆମେ ଗଲୁ। କେହି ତ କୁଆଡ଼େ ନାହାନ୍ତି, କିନ୍ତୁ ପାଣି ପଡ଼ିଛି। ତାହେଲେ ଏମିତି କେମିତି ସମ୍ଭବ? ଲୋମ ଟାଙ୍କୁରି ଉଠିଲା। ସେଦିନ ଏ ଘଟଣା ଦେଖିଲେ ଅତୃପ୍ତ ଆତ୍ମା କ'ଣ ସେ କଥା ବୁଝି ହୋଇଯାଉଥାଏ। ଗୋଟିଏ ସାଙ୍ଗର କୋହଭରା ହୃଦୟକୁ ସେ ଆସି ପ୍ରଶମିତ କେମିତି କରିପାରିଥାନ୍ତା? ତେଣୁ ଏଭଳି ଗୋଟିଏ ବାତାବରଣ ସୁଜୟର ଅତୃପ୍ତ ଆତ୍ମା ହିଁ ସୃଷ୍ଟି କରିଥିଲା ବୋଧହୁଏ, କିଛି ସମୟ ପାଇଁ ଗୋଟିଏ ସାଙ୍ଗକୁ ପରିସ୍ଥିତି ହାଲୁକା କରିବା ପାଇଁ। ଏ ଘଟଣା ପରେ ଝିଅକୁ ରାତିରେ ଭୀଷଣ ଜ୍ୱର ହେଲା। 3 ଦିନ ଧରି କୌଣସି ମେଡ଼ିସିନ ବି କାମ ଦେଲାନି। ଧୀରେ ଧୀରେ ମା ମଙ୍ଗଳାଙ୍କ ପାଖକୁ ନେଇ ଫୁଙ୍କା ଫୁଙ୍କି କରିବାରୁ ଜ୍ୱର ଛାଡ଼ିଲା ଆଉ ମୁଣ୍ଡବିନ୍ଧା ବି କମିଥିଲା। ଏହା ଗୋଟିଏ ସତ୍ୟ ଘଟଣା। ଅନୁଭବ ହିଁ କେବଳ ଜାଣିଛି। ହଁ, ଅନୁଭବ ହିଁ କେବଳ ସେଦିନର ସେ କଥା ଜାଣିଛି ଆଉ ମନେ ରଖିଛି।